କୁହାଯାଏ ସଂଘ ବ୍ୟକ୍ତି ନିର୍ମାଣ କରେ। ଆମର ଉଦାହରଣ ସ୍ୱରୂପ ଆମର ଦେଶର ପ୍ରଧାନମନ୍ତ୍ରୀଙ୍କଠୁ ନେଇ ବିଭିନ୍ନ ବ୍ୟକ୍ତିତ୍ୱ ମାନେ ବିଭିନ୍ନ କ୍ଷେତ୍ରରେ ପ୍ରତିନିଧିତ୍ୱ କରୁଛନ୍ତି। ଏ ଯେଉଁ ବ୍ୟକ୍ତି ନିର୍ମାଣର ମୂଳ ଆଧାରଟି କ'ଣ? ମୁଁ ତ ଏବେ କହିଲି ଆପଣଙ୍କୁ ଯେ ଆମର ଲକ୍ଷ୍ୟ ହେଉଛି ମା ଭାରତୀର ସର୍ବାଙ୍ଗୀନ ବିକାଶ। ଆମର ସିଦ୍ଧାନ୍ତ କଥା ବି କହିଲି ଯେ ହିନ୍ଦୁତ୍ୱ ହିଁ ରାଷ୍ଟ୍ରୀୟତ୍ୱ ଏବଂ ସଂଗଠନମୟ ଶକ୍ତି। ଏଥିରେ ଆମର ଯେଉଁ ସ୍ୱୟଂସେବକ ଏଇ ଲକ୍ଷ୍ୟତା ମୁଣ୍ଡରେ ଏଇ ଲକ୍ଷ୍ୟ ରହୁ, ଏଥିପାଇଁ ସେ ତାର ଜୀବନର ସବୁକିଛି ଧନ ଯୌବନ ସବୁକିଛି ସେ ତ୍ୟାଗ କରୁ ଏ ଲକ୍ଷ୍ୟ ପୂର୍ତ୍ତି ପାଇଁ ବୋଲି ଆମେ ପ୍ରାର୍ଥନାରେ କହୁ ଯେ ମା ତୁ ମୋତେ ସବୁ ଦେଇଛୁ, ଆମର ଏ ଜୀବନ ତୋ ପାଇଁ। ତେଣୁ ଆମର ଧନ, ଆମର ଶରୀର, ଆମର ବୁଦ୍ଧି, ଆମର ସବୁକିଛି ଆମେ ଭାରତ ମାତା ପାଇଁ ଆମେ ଦେବା ପାଇଁ ପ୍ରସ୍ତୁତ ରହୁ। ଏହି ପ୍ରକାର ଭାବରେ ସ୍ୱୟଂସେବକମାନଙ୍କୁ ତିଆରି କରାଯାଏ। ଭାରତ ମାତାର ସର୍ବାଙ୍ଗୀନ ବିକାଶ ପାଇଁ ମୋର ସବୁକିଛି ମୁଁ ତ୍ୟାଗ କରିବି ଏବଂ ମା ପାଇଁ ହିଁ ମୁଁ ଅଛି। ମୋତେ ମା ବଢ଼େଇଛି, ମୁଁ ଏ ମା କୋଳରେ ବଢ଼ୁଛି, ମୁଁ ବଡ଼ ହେଇଛି ଏ ମା କୋଳରେ ବଢ଼ୁଛି, ମା ପାଇଁ ମୋର ସବୁକିଛି ଅଛି। ତେଣୁ ମା ପାଇଁ ମୁଁ ସବୁକିଛି ତ୍ୟାଗ କରିବି। ଏହି ପ୍ରକାର ଭାବନା ନେଇକରି ସ୍ୱୟଂସେବକମାନଙ୍କୁ ତିଆରି କରାଯାଏ। ୟାକୁ ଆମେ ବ୍ୟକ୍ତି ନିର୍ମାଣ କରୁ। ତାର ବିଭିନ୍ନ ପ୍ରକ୍ରିୟା ଅଛି। ଶାଖା ହେଉଛି ତାର ମୂଳ। ଶାଖାରେ ହିଁ ଆମେ ମୁଖ୍ୟତଃ ବ୍ୟକ୍ତି ନିର୍ମାଣ କରୁ। ଶାଖାର ଯେଉଁ କାର୍ଯ୍ୟକ୍ରମ ଅଛି ଇଏ ବ୍ୟକ୍ତି ନିର୍ମାଣର ହିଁ କାର୍ଯ୍ୟକ୍ରମ। ନିର୍ମାଣ ଅର୍ଥ ହେଲା ଏଇଆ ଯେ ସେ ବ୍ୟକ୍ତିଟି ଏଇ ଲକ୍ଷ୍ୟ ରଖୁ, ଏଇ ସିଦ୍ଧାନ୍ତ ଆଧାରରେ କାମ କରୁ, ତା ଭିତରେ ଅହଙ୍କାର ନ ଆସୁ, ତାର ଚରିତ୍ର ଠିକ୍ ରହୁ, ସେ ଶକ୍ତିଶାଳୀ ହେଉ, ସେ ଜୀବନରେ ଏଇ ଧର୍ମ ରକ୍ଷା ପାଇଁ, ରାଷ୍ଟ୍ର ରକ୍ଷା ପାଇଁ ନିଜକୁ ସମର୍ପିତ କରୁ। ଏହି ପ୍ରକାର ଯେଉଁ ମଣିଷକୁ ତିଆରି କରିବାର ଯେଉଁ ବିଷୟ ଅଛି ସେଇଭଳି ଭାବରେ ଏ ଶାଖାରେ ଏସବୁ କଥା ହୁଏ। ଶାଖା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଆମର ସଂଘର ଥାଏ। ସବୁ କାର୍ଯ୍ୟକ୍ରମର ଲକ୍ଷ୍ୟ ଗୋଟିଏ ଯେ ସ୍ୱୟଂସେବକ ଏହି ପ୍ରକାର ବିଚାରବନ୍ତ ସ୍ୱୟଂସେବକ ଏଇ ବିଚାରରେ ଆସୁ। ଏହାକୁ ହିଁ ଆମେ କହୁଛୁ ବ୍ୟକ୍ତି ନିର୍ମାଣ। ଏବଂ ଏଇ ବିଷୟଟାକୁ ପୁଣି କେବଳ ସଂଘରେ ନୁହେଁ, ଏଇଟା ତା ନିଜ ଜୀବନରେ, ନିଜ ସମାଜରେ, ସମାଜ ଜୀବନରେ ସର୍ବତ୍ର ସେ ଏଇ ବିଚାରର ପ୍ରତିଫଳନ ହଉ, ତା ମାଧ୍ୟମରେ ହଉ, ସେ ଆଦର୍ଶ ହଉ ବାକି ସମାଜ ପାଇଁ ସ୍ୱୟଂସେବକ ଏ ପ୍ରକାର ଭାବନା ନେଇକରି ସ୍ୱୟଂସେବକ ତିଆରି କରାଯାଏ। ତେଣୁ ଜଣେ ସ୍ୱୟଂସେବକକୁ ଯେଉଁ ଜାଗାରେ ରଖିଲେ ବି ସେ ସେଠି ସଫଳ ହୁଏ। ଆପଣ ଯେମିତି ଉଦାହରଣ ଦେଲେ ନରେନ୍ଦ୍ର ମୋଦି ବା ଆଉ କାହାର, ଏମାନେ ବି ସେଇଭଳି ଭାବରେ ସ୍ୱୟଂସେବକ ସେଇ ଶାଖାରେ ତିଆରି ହେଇଥିବା ସ୍ୱୟଂସେବକ। ତାଙ୍କୁ ଶାଖାରେ ତୁ ପ୍ରଧାନମନ୍ତ୍ରୀ ହେବ ବୋଲି ଟ୍ରେନିଂ ଦିଆହେଇନଥିଲା। ଆଜି ଯେଉଁ ସ୍ୱୟଂସେବକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଯନ୍ତ୍ରୀ ଅଛନ୍ତି, ସେମାନେ ମନ୍ତ୍ରୀ ହେବା ପାଇଁ ଟ୍ରେନିଂ କେହି ଦେଇନି। ସେମାନେ ଭାରତ ମାତାର ସନ୍ତାନ ଭାବରେ ଭାରତର ସର୍ବାଙ୍ଗୀନ ବିକାଶ ପାଇଁ ଏଇ ସିଦ୍ଧାନ୍ତ ସଂଘର ସିଦ୍ଧାନ୍ତ ଆଧାରରେ ସମାଜ ଜୀବନରେ କାମ କରିବାର ଟ୍ରେନିଂ ନେଇଛନ୍ତି। ତେଣୁ ତାଙ୍କୁ ଯେଉଁଠି ବସେଇଲେ ବି ବଡ଼ ଲକ୍ଷ୍ୟ ଥିବା କାରଣରୁ, ବଡ଼ ସିଦ୍ଧାନ୍ତ ଥିବା କାରଣରୁ ସେମାନେ ସେଠି ସଫଳ ହେଉଛନ୍ତି।